କ'ଣ କହିବେ, ଗତକାଲିର ଘଟଣା କ'ଣ ହେଇଥିଲା, କ'ଣ କହିବାକୁ ଚାହୁଁଛନ୍ତି? ଆପଣ ସମସ୍ତେ ଜାଣିଛନ୍ତି ଯେ ଆଜି 10:30ରେ କିର୍ମିରା ପଞ୍ଚାୟତର ନୋ କନଫିଡେନ୍ସ ମୋସନର ଇଲେକ୍ସନ ଥିଲା ଏବଂ କାଲି ଯୋଉ ଘଟଣା ଘଟିଥିଲା, ସେମାନେ ଯୋଉ ବିନା ସର୍ଚ୍ଚ ୱାରେଣ୍ଟରେ ସର୍ଚ୍ଚ କରୁଥିଲେ, ଆମ ସରପଞ୍ଚ ସମିତିକୁ ଧମକି ମିଳୁଥିଲା, ସେମାନେ ଗୋଟେ ଭିଡିଓ ବି ମଧ୍ୟ ଭାଇରାଲ କରିଥିଲେ। ତ ଏହା ପରେ କାଲି ରାତି ଯେତେବେଳେ ସେମାନେ ତାଙ୍କ ପରିବାର ସହିତ ଛତିଶଗଡ଼ ବର୍ଡରରୁ ଓଡ଼ିଶାକୁ ଆସୁଥିଲେ, ଯେହେତୁ କାଲି ତାଙ୍କର ଭୋଟ ଅଛି 10:30ରେ, ଆମର ଯୋଉ ସ୍ଥାନୀୟ ପୁଲିସ ଅଛନ୍ତି ଝାରସୁଗୁଡ଼ାର, ସେ ତାଙ୍କର ଲଇକେରା ଆଇସିକୁ ସେଠିକୁ ପଠେଇକି ତାଙ୍କୁ ଡିଟେନ୍ କରିଲେ। ଡିଟେନ୍ ଯେତେବେଳେ କରିଲେ, ଯେହେତୁ ଏତେ ବର୍ଷ ହେଲା ତାଙ୍କର ସମ୍ପର୍କ ଆମ ପରିବାର ସହିତ ଅଛି, ସେମାନେ ମୋତେ ଫୋନ କଲେ ଆଉ କହିଲେ, ମ୍ୟାଡ଼ାମ, ଆମକୁ ଝାରସୁଗୁଡ଼ା ପୁଲିସ ଡିଟେନ୍ କରିଦେଇଛି ବିନା କିଛି କାରଣରେ। ତାପରେ ସେମାନେ ଗୋଟେ ଚିଠିରେ ଲେଖିକି ଦେଲେ ଏସପି ମହୋଦୟଙ୍କୁ ଯେ ଆମେ ଆମ ନିଜସ୍ୱ ଇଚ୍ଛାରେ ଆସିଛୁ ଏବଂ ଆମେ କାହାରି ପ୍ରେସରରେ ଆସିନୁ ଏବଂ ଆମେ ବୁଲିବାକୁ ଆସିଛୁ, ଆମେ ଯାଉଛୁ, ଆମର ଭୋଟିଂ ଅଛି। ଏଟା ଜାଣିଲା ପରେ ସେଠୁ ଝାରସୁଗୁଡ଼ା ପୁଲିସ କ'ଣ କରିଲେ? ସେ ତାଙ୍କର କେସ୍କୁ ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡ ଓଭର କରିଦେଲେ। ତ ନିଶ୍ଚିତ ଭାବରେ ଏହା ଦର୍ଶାଉଛି ଯେ ସେମାନେ କେତେ ଡରୁଛନ୍ତି। ଏବଂ କାଲି ରାତି 11ଟାରୁ ଆଜି 8:30 ହେଲାଣି ଆଜ୍ଞା, ସେଠିରେ ଛୁଆମାନେ ଅଛନ୍ତି, ସେଥିରେ ଲେଡିଜ ମାନେ ଅଛନ୍ତି, ତାଙ୍କୁ ଖାନା ପିନା ମିଳୁନି, ତାଙ୍କୁ ପାଣି ମିଳୁନି, ସେମାନେ ଭୋକରେ ଅଛନ୍ତି। ଏବଂ ମୁଁ କହିଦେବାକୁ ଚାହୁଁଛି, 10:30 ପର୍ଯ୍ୟନ୍ତ ଯଦି ଏଇ ସରପଞ୍ଚ ସମିତି କିର୍ମିରା ପଞ୍ଚାୟତକୁ ଭୋଟ ଦେଇ ନ ଆସିବେ, ଏହାର ଦାୟୀ କେବଳ ଓଡ଼ିଶା ସରକାର ହେବେ, ଏହାର ଦାୟୀ ମୋହନ ମାଝୀର ସରକାର ହେବେ, ଏହାର ଦାୟୀ ଝାରସୁଗୁଡ଼ାର ସ୍ଥାନୀୟ ପୁଲିସ ହେବେ। ମାନେ ଗଣତନ୍ତ୍ରର ହତ୍ୟା କରୁଛନ୍ତି ସେମାନେ ଏବଂ ମୋ ଭାଇକୁ ବି ସେମାନେ ଡିଟେନ୍ କରିକି ରଖିଛନ୍ତି। ଏଇଟା ଗୋଟେ ନିନ୍ଦନୀୟ ଘଟଣା, ମୋତେ ବହୁତ ଖରାପ ଲାଗୁଛି ଏବଂ ମୁଁ ଆଶା କରୁଛି ଯେ ଓଡ଼ିଶା ପୁଲିସ ନିଶ୍ଚିତ ଭାବରେ ଏ ବିଷୟରେ ଚିନ୍ତା କରିବ।